ନମସ୍କାର ଦର୍ଶକ ବନ୍ଧୁ, ଜେଏସ୍ଡବ୍ଲ୍ୟୁ ତରଫରୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଯଖପୁରାଠାରେ ଏକ ଛତୁ ଚାଷ ବିଷୟକୁ ନେଇ କିଛି ଏସ୍ଏଚ୍ଜି ମହିଳାମାନଙ୍କୁ ଓ ଯୁବକମାନଙ୍କୁ ନେଇକି ଏକ ଟ୍ରେନିଂ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଥିଲା। ଏଥିରେ ଟ୍ରେନର୍ ଭାବେ ମୋତେ ମଧ୍ୟ ଡକାଯାଇଥିଲା। ଥିଓରି ସହିତ ପ୍ରାକ୍ଟିକାଲ୍ ମଧ୍ୟ ହୋଇଥିଲା। ଚାଷୀମାନଙ୍କୁ ଛତୁ କିପରି ଚାଷ କରାଯିବ, କେଉଁ ଜାଗାରେ ଛତୁ ଚାଷ କରାଯାଏ, ତା'ର ହ୍ୟୁମିଡ଼ିଟି କେତେ, ଟେମ୍ପରେଚର୍ କେତେ, ଏ ବିଷୟରେ ମଧ୍ୟ ବହୁତ କିଛି ଆଲୋଚନା ହେଇଥିଲା। ପାଳ ଛତୁ ଓ ଢିଙ୍ଗିରି ଛତୁ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା। ମଧ୍ୟ ଜଣେ ଚାଷୀ ଛତୁକୁ ନେଇକି କେମିତି ବିକ୍ରିବଟା କରିବ, ମାର୍କେଟିଂ ସୁବିଧା କିପରି ହେଇପାରିବ, ଜଣେ ସକ୍ସେସଫୁଲ୍ ଚାଷୀରୁ ଏଣ୍ଟରପ୍ରିନର୍ କିପରି ହେଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏହା ସହିତ ଜେଏସ୍ଡବ୍ଲ୍ୟୁ ତରଫରୁ ଚାଷୀମାନଙ୍କ ପାଇଁ ବହୁତ ଭଲ ଭଲ ପ୍ୟାକେଜ୍ ସବୁ ଅଛି। ତାଙ୍କର ନଡ଼ା ଠୁ ଆରମ୍ଭ କରିକି ଛତୁ ବିହନ ଓ ଚାପ୍ କଟର୍, ଅନେକ ଅନେକ ତାଙ୍କର ଡେମୋନ୍ଷ୍ଟ୍ରେସନ୍ ମଧ୍ୟ ସେମାନେ ରଖିଛନ୍ତି, ଯେଉଁଟାକି ନେକ୍ସଟ ଫେଜ୍ରେ ସେମାନେ ଚାଷୀମାନଙ୍କୁ ଡେମୋନ୍ଷ୍ଟ୍ରେସନ୍ କରିବେ। ବହୁତ କିଛି ଜିନିଷ ତାଙ୍କ ପାଇଁ ସବୁ ଅଛି ମଧ୍ୟ। ଆଜି ଜେଏସ୍ଡବ୍ଲ୍ୟୁର ଟ୍ରେନିଂରେ ଜଏନ୍ କରିକି ଆମକୁ ବହୁତ ଖୁସି ଲାଗିଲା। ସରକାର ଚାଷୀମାନଙ୍କୁ ଯାହା ବି ଡେମୋନ୍ଷ୍ଟ୍ରେସନ୍ କରୁଛନ୍ତି, ତାହା ସହିତ କମ୍ପାନୀ ବି ବହୁତ ଭଲ ପ୍ରୟାସ ଜାରି ରଖିଛି। ଏହା ସହିତ ଆମେ କହିବୁ, ଜେଏସ୍ଡବ୍ଲ୍ୟୁ ପରି ଅନ୍ୟ କମ୍ପାନୀମାନେ ଛତୁ ଚାଷୀ ହୁଅନ୍ତୁ କି ଅନ୍ୟ ଯେକୌଣସି ଚାଷୀ ହୁଅନ୍ତୁ, ସେମାନଙ୍କ ସହିତ ବି ସାଥ ଦେଲେ କିଛି ଯୁବପିଢ଼ି ହୁଅନ୍ତୁ କି କିଛି ଯୁବକ ହୁଅନ୍ତୁ, ଏମାନେ ମଧ୍ୟ ଉପକୃତ ହୋଇପାରିବେ ଓ ଆଗ୍ରହ ବଢ଼ିବ। ସେମାନେ କିଛିଟା ଲୋକକୁ ମଧ୍ୟ ନିୟୋଜିତ କରିପାରିବେ। ଦେଖନ୍ତୁ, ଏବେ ସେଠି ପ୍ରାକ୍ଟିକାଲ୍ ଆମର ଚାଲିଛି। ଆମେ ଆଜି ଗୋଟାଏ ଏବେ ଡେମୋ କରାଉଥିଲୁ, ତାଙ୍କୁ ଦେଖାଉଥିଲୁ। ନେକ୍ସଟକୁ ତାଙ୍କର ଡେମୋନ୍ଷ୍ଟ୍ରେସନ୍ ହେଲା ପରେ ତାଙ୍କୁ ମଧ୍ୟ ଆହୁରି ପ୍ରଶିକ୍ଷଣ ଦିଆଯିବ, ଶିକ୍ଷାଦାନ ଦିଆଯିବ, ଯେଉଁଥିରେ ସେମାନେ କି ସକ୍ସେସଫୁଲ୍ ହେଇପାରିବେ, ଜଣେ ଏଣ୍ଟରପ୍ରେନର୍ ହେଇକିନା ସେମାନେ ମଧ୍ୟ ଆଗକୁ ଆସିପାରିବେ। ପାଖାପାଖି 25ରୁ 30 ଜଣ ଯୁବକ ଓ ଯୁବତୀମାନେ ଏଠାରେ ଟ୍ରେନିଂ ନେଉଥିଲେ। ବହୁତ ବଢ଼ିଆ ପରିବେଶ ଥିଲା। ଆମେ ଏମିତି ବହୁତ ସଂସ୍ଥା ସହିତ କାର୍ଯ୍ୟ କରୁଛୁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ କି ସରକାରୀ ସଂସ୍ଥା ହେଉ କି ପ୍ରାଇଭେଟ୍ ସଂସ୍ଥା ହେଉ। ଏମିତି ନିଜସ୍ୱ ନିଜର ବି ଆମର ଟ୍ରେନିଂ ଜାରି ରହିଛି। ଆମେ ବୁଲିକିନା ନୂଆ ନୂଆ ଚାଷୀ କ୍ରିଏଟ୍ କରୁଛୁ। ଯଦି ଆପଣମାନେ ଚାହୁଁଛନ୍ତି ଟ୍ରେନିଂ ନେବା ପାଇଁ କି କୌଣସି ସଂସ୍ଥା ଟ୍ରେନିଂ ଦେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମ ମୋବାଇଲ୍ ନମ୍ବର ହେଉଛି 9348183868।